ଶ୍ରୁତି ଏକ ଅକୁହା ମନର ତୃତୀୟ ଭାଗ। ଆରମ୍ଭ କଲି ଚିଠି ଲେଖା। ପ୍ରାଣର ପ୍ରେୟସୀ ମାନସୀ, ଆଜି ତୁମକୁ ମୋ ମନର କଥା କହିବାକୁ ଯାଉଛି। ଜାଣିନି ତମ ଉତ୍ତର ହଁ ଆସିବ କି ନାହିଁ, ହେଲେ ମାନସୀ, ମୁଁ ତୁମକୁ ବହୁତ ଭଲ ପାଏ। ଆଜି ନୁହଁ, ଦୀର୍ଘ 4 ବର୍ଷ ହୋଇଗଲା ତୁମକୁ ଭଲ ପାଉଛି। କଥା ଦଉଛି ମାନସୀ, ଜୀବନ ସାରା ତମ ଆଖିରେ ଲୁହ ଆଣିବାକୁ ଦେବିନି। ସବୁବେଳେ ଚେଷ୍ଟା କରିବି ହସଟିଏ ଫୁଟେଇବାକୁ। ହୁଏତ ତମେ ମୋ ପ୍ରସ୍ତାବକୁ ଗ୍ରହଣ କରି ନପାର, ସେଥିରେ ଦୁଃଖ ନାହିଁ। ଭାବିବନି ମୁଁ ତୁମକୁ ଏଥିଲାଗି ହଇରାଣ କରିବି। କିଛି କହିବିନି, ତମେ ଯୋଉଠି ବି ରୁହ, ଖାଲି ଖୁସିରେ ରୁହ, ଏତିକି ହିଁ ଚାହିଁବି। ଦୁଃଖ ତ ହବ, ହେଲେ କିଛି ଦିନ ପରେ ଆପେ ଆପେ ଦେହ ସୁହା ହୋଇଯିବ। ତମ ଉତ୍ତର ଅପେକ୍ଷାରେ ରହିଲି ମାନସୀ। ମନର ତୀବ୍ରତାକୁ ଯଥାଶୀଘ୍ର କମେଇବ ବୋଲି ମୋର ଆଶା ଓ ବିଶ୍ୱାସ। ଇତି ଆଶୁତୋଷ। ଚିଠିଟି ଲେଖି ସାରିଥିଲି। ହୃଦୟର ସ୍ପନ୍ଦନ ବହୁତ ତୀବ୍ର ହେବାରେ ଲାଗିଥାଏ। ତଥାପି ମନର ଆଶା ବ୍ୟଗ୍ର ହେଉଥାଏ, କେତେବେଳେ ଚିଠିଟାକୁ ଯାଇ ଦେବି। ସାର୍ଟଟିକୁ ଖୋଲି ପିନ୍ଧିଲି, ଆଉ ମାନସୀ ହଷ୍ଟେଲ ଆଡ଼େ ପାଦ ଥାପିଲି। ମୋ ହଷ୍ଟେଲରୁ ପ୍ରାୟ 300 ମିଟର ଦୂର ହେବ। ରାତି 9:30। ତାଙ୍କ ହଷ୍ଟେଲର ଗେଟ୍ ବନ୍ଦ ହୋଇସାରିଥିଲାଣି। ସିକ୍ୟୁରିଟି ହାତରେ ଚିଠିକୁ ଦେଇ କହିଲି, ଅଙ୍କଲ, ମାନସୀ ମହାପାତ୍ର, +2 ସେକେଣ୍ଡ ଇୟର ସାଇନ୍ସ। ଯେଉଁ ଝିଅ ଅଛି ତାକୁ ଦେଇଦେବେ, କହିବେ ଆଶୁ ଦେଇଛି। ମୋ ନାଁ ଆଶୁତୋଷ ମହାନ୍ତି। ସେ ହଁ ମାରିଲେ, ଆଉ ମୁଁ ସେଠୁ ପଳେଇ ଆସିଲି। ଫେରିଲା ବେଳେ ବହୁତ ଥର ପଛକୁ ଚାହିଁଛି, କାଲି ମାନସୀ ଆସି ଚିଠିକୁ ନେଲା କି। ସେ ଆସିଲେ ତାକୁ ଟିକେ ଦେଖିପାରିବି। ଯାଉ ଯାଉ ଆମ ହଷ୍ଟେଲ ପାଖେ ପହଞ୍ଚିଗଲି। ତା ହଷ୍ଟେଲ ବି ଆଉ ଦେଖାଯାଉନଥିଲା। ରୁମ୍କୁ ଗଲି ଆଉ ଶୋଇଲି। ଅମିତ ବହୁତ ଥର ଡାକିଛି ଖାଇବାକୁ, ହେଲେ ଇଚ୍ଛା ନାହିଁ ବୋଲି ମନା କରି ରୁମ୍ ଲାଇଟ୍ ବନ୍ଦ କରି ଶୋଇଲି। ସେଦିନ ରାତି ସାରା ମୋତେ ନିଦ ନାହିଁ। କ'ଣ ପ୍ରତି ଉତ୍ତର ପାଇବି ଏ କଥା ଭାବି ଭାବି ମୋ ଆଖିରୁ ନିଦ ହଜି ଯାଉଥିଲା। ସକାଳର ନୂତନ ସୂର୍ଯ୍ୟ ଉଦୟ ମୋ ପାଇଁ କ'ଣ ହେବ, ରାତିଯାକ ଶୋଇ ଭାବୁଥିଲି। ସେଦିନ ରାତି ପ୍ରାୟ 2:30 ହେବ। ହଠାତ୍ ଗୋଟେ ଶବ୍ଦରେ ମୁଁ ଚମକି ପଡ଼ିଲି। ଝରକା ଖୋଲି ତଳକୁ ଦେଖିଲି, ମାନସୀ ଏତେ ରାତିରେ। ଉପରୁ ଥାଇ କହିଲି, ମାନସୀ, ଟିକେ ଅପେକ୍ଷା କର, ମୁଁ ଆସୁଛି। ମାନସୀ ହସିଦେଲା। ହୁଏତ ସେ କିଛି କହିବାକୁ ଚାହୁଁଥିଲା। ଦୌଡ଼ି ଦୌଡ଼ି ତଳକୁ ଗଲି। ସିକ୍ୟୁରିଟିଙ୍କୁ କହିଲି, ଅଙ୍କଲ ଟିକେ ଗେଟ୍ ଖୋଲନ୍ତୁ। ମାନସୀ ଅଛି, ମୋ ସାଙ୍ଗ, ତାର କିଛି ଅସୁବିଧା ହୋଇଛି ବୋଧେ, ଜଲ୍ଦି ଖୋଲନ୍ତୁ, ମୁଁ ଯିବି। ଅଙ୍କଲ ଗେଟ୍ ଖୋଲିଲି, ଆଉ ମୋ ସହ ଆସିଲି। ବାହାରେ ଦେଖିଲୁ କେହି ନାହାନ୍ତି। ମୁଁ କହିଲି, ଅଙ୍କଲ, ସତରେ ସେ ଏଇଠି ଥିଲା ଆଉ ମୋତେ ଦେଖି ହସିଥିଲା। ମୋତେ ବିଶ୍ୱାସ କରନ୍ତୁ ଅଙ୍କଲ। ବାବୁ, ତୁମକୁ ପ୍ରେମ ହୋଇଛି କି ଝିଅ ପ୍ରତି? ମୁଁ ନୀରବ ରହିଲି। ଓହୋ, ସେଥିପାଇଁ ତୁମକୁ ସେ ଚାରିଆଡ଼େ ସେ ଝିଅ ଦେଖାଯାଉଛି। ଯାଅ, ଏବେ ଶୋଇବ, ରାତି ବହୁତ ହେଲାଣି। କାଲି ସକାଳେ ତୁମେ ଯାଇ ଦେଖା କରିଦେବ। ଏବେ ଯାଅ। ମୋର ତ ଅଙ୍କଲଙ୍କ ପ୍ରତି ବହୁତ ଜୋରରେ ରାଗ ହେଉଥିଲା। କେମିତିକା ଲୋକ ସେ? ଝିଅ ଯଦି ତାଙ୍କର ହେଇଥାନ୍ତା, ହୁଏତ ସେ ମୋ ସାଙ୍ଗେ ଲୁଚ ଖେଳି ଖେଳୁଛି, ନହେଲେ ଅଙ୍କଲକୁ ଦେଖି ସେ ଲୁଚି ଯାଇଥିବ। କେମିତିକା ଲୋକ କେଜାଣେ? ନା ନିଜେ ଯାଉଛନ୍ତି, ନା ମୋତେ ଯିବାକୁ ଦେଉଛନ୍ତି। ସେଠୁ ଚୁପଚାପ ହୋଇ ରୁମ୍କୁ ଆସିଲି। ପୁଣି ଶୋଇବାକୁ ଚେଷ୍ଟା କଲି। ଝରକା ଖୋଲି ଦେଖିଲି କେହି ନଥାନ୍ତି। ମନେ ମନେ ଭାବିଲି, ହୁଏତ ମୋ ମନର ଭ୍ରମ। ତା କଥା ଭାବୁଛି ତ ମୋତେ ଏମିତି ଲାଗୁଛି। ଟିକେ ଆଖି ଲାଗିଯାଇଛି କି ନାହିଁ, ମୋ କାନ ପାଖେ କିଏ ଜଣେ ଆସି କହୁଛି, ଆସୁ ଆସୁ। ମୁଁ ପୁଣି ନିଦରୁ ଉଠିଲି, ଆଉ ସେଦିନ ରାତି ସାରା ଶୋଇ ନାହିଁ।